ମୁଣ୍ଡଳିରେ ଏବେ କମୁଛି ଜଳସ୍ତର। ଧୀରେ ଧୀରେ ମୁଣ୍ଡଳିରେ ବନ୍ୟା ଜଳ ହ୍ରାସ ପାଉଛି। ଗତକାଲି 3ଟାରୁ ରାତି 7ଟା ଯାଏଁ ଜଳସ୍ତର ପିକ୍ରେ ଥିଲା, ହେଲେ ଏବେ ତାହା ଖସିଛି। ଏବେ ଆଉଟଫ୍ଲୋ ରହିଛି 4,58,000 କ୍ୟୁସେକ୍। ମୁଣ୍ଡଳିର ବନ୍ୟା ପାଣି ଯୋଗୁଁ ଏବେ ପୁରୀ, ଜଗତସିଂହପୁର ତଳିଆ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ବିପଦ ସୃଷ୍ଟି କରିଛି। ପରେ ଧୀରେ ଧୀରେ ତଳିଆ ଅଞ୍ଚଳରୁ ପାଣି କମିଯିବ। ହୀରାକୁଦରେ 4ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ରେଙ୍ଗାଲିରେ ସବୁ ଗେଟ୍ ଏବେ ବନ୍ଦ ରହିଛି। ଏବେ ମୁଣ୍ଡଳିରେ ଯୋଉ ପାଣିଟା ଆସିଥିଲା, ସର୍ବାଧିକ ଜଳସ୍ତର ଯୋଉଟା ମେଣ୍ଟେନ୍ କରିଥିଲା, ସେଇ ପାଣିଟା ବର୍ତ୍ତମାନ ଆମର ଡାଉନଷ୍ଟ୍ରିମ୍ ଏରିଆ, ଯେମିତି ଆମର ହେଲା ଜଗତସିଂହପୁର ଏରିଆ ହେଲା କି ଆମର ପୁରୀର ମାନେ ଏରିଆ ହେଲା ଡେଲାଙ୍ଗ, ଏଗୁଡ଼ାକରେ ପ୍ରବେଶ କରିବା ପାଇଁ ଆହୁରି ମଧ୍ୟ ତାର ବର୍ତ୍ତମାନ ପ୍ରବେଶ କରିବ କିମ୍ବା ଆଉ କିଛି ସମୟ ପରେ ପ୍ରବେଶ। ଯେହେତୁ ଆମର ମୁଣ୍ଡଳିର କମିଗଲାଣି, ତେଣୁ ସେଠି ମଧ୍ୟ କମିଯିବ। ତେଣୁକରି ବ୍ୟସ୍ତ ହେବାର ନାହିଁ। ଆଉ ଏଇଟା ଅଳ୍ପ ସମୟ ପାଇଁ ରହିବ, ମେ ବି 2 ଘଣ୍ଟା ପାଇଁ ରହିବ, ତାପରେ ସେଇଟା ଖସିଯିବ। ଆଉ ଯୋଉଟା କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ନାହିଁ, ଆମର ସବୁ ସ୍ଥାନରେ ଜଳସ୍ତର ଗୁଡାକ ବିପଦ ସଂକେତଠାରୁ ଯଥେଷ୍ଟ ତଳରେ ପ୍ରବାହିତ ହେଉଛି।